ବର୍ତ୍ତମାନ ଆଇପିଏଲ୍ର ଏକ ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଖୁବ୍ ଭାଇରାଲ୍ ହେଉଛି। ଆପଣ ଜାଣି ହିଁ ସାରିଥିବେ କେଉଁ ଭିଡ଼ିଓର କଥା କହୁଛି। ପଞ୍ଜାବ ଏବଂ ଚେନ୍ନାଇର ମ୍ୟାଚ୍ ତ ଯେମିତି ଆଇପିଏଲ୍ର ସବୁଠାରୁ ଇଣ୍ଟରେଷ୍ଟିଂ ମ୍ୟାଚ୍ ଏବଂ ଭିୟର୍ସମାନଙ୍କର ଫେଭରେଟ୍ ମ୍ୟାଚ୍ ବନିଯାଇଛି। ଏହାର କାରଣ ବି ୱେଲ୍ ଆପଣମାନେ ଗେସ୍ କରିସାରିଥିବେ। ଏହାର ବହୁତ ବଡ଼ କାରଣ ହେଉଛନ୍ତି ଦୀପକ ଚାହାର, କାରଣ ସେହି ମ୍ୟାଚ୍ଟି ତ ଚେନ୍ନାଇ ହାରିଗଲା ସତ, କିନ୍ତୁ ଏହାସହ ସମସ୍ତଙ୍କ ମନ ମଧ୍ୟ ଜିତିଲା ସିଏସ୍କେର ଦୀପକ ଚାହାରଙ୍କର ସେହି ସ୍ପେଶିଆଲ୍ ମୋମେଣ୍ଟ। ତେବେ ସେହି ଭିଡ଼ିଓଟି ସୋସିଆଲ୍ ମିଡ଼ିଆରେ ଖୁବ୍ ଭାଇରାଲ୍ ହେଉଛି ଏବଂ ଏହି ଭାଇରାଲ୍ ହେଉଥିବା ଭିଡ଼ିଓକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଦୀପକ ଚାହାରଙ୍କ ଯେଉଁ ଗର୍ଲଫ୍ରେଣ୍ଡଙ୍କ ନାଁ କ'ଣ, ସେ କ'ଣ କରନ୍ତି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେ ଇଣ୍ଡିଆନ୍ ନା ଫରେନର୍। ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏଠି ପାଇଯିବେ। ୱେଲ୍, ସେହି ଝିଅ ଜଣଙ୍କ ନାଁ ହେଉଛି ଜୟା ଭରଦ୍ୱାଜ ଏବଂ ସେ ଜଣେ ଇଣ୍ଡିଆନ୍, ନାଁରୁ ହିଁ ଆପଣମାନେ ଜାଣିସାରିଥିବେ। କିନ୍ତୁ ପୂର୍ବରୁ ଏହାକୁ ନେଇ କନଫ୍ୟୁଜ୍ ଥିଲେ ଅଡିଏନ୍ସ କି ଏହି ଗୋରୀ ମ୍ୟାମ୍ ସାହିବ ଜଣଙ୍କ ଇଣ୍ଡିଆନ୍ ନା ବିଦେଶୀ, ଯାହାକୁ କି ନେଇ କନଫର୍ମ କରିଲେ ଦୀପକ ଚାହାରଙ୍କ ଭଉଣୀ ମାଳତୀ। ଏବଂ ସେ ସୋସିଆଲ୍ ମିଡ଼ିଆରେ ମଧ୍ୟ ପୋଷ୍ଟ ସେୟାର କରି ଲେଖିଲେ, ଭାଉଜ ମିଳିଗଲେ ଏନ୍ ସେ ବିଦେଶୀ ନୁହନ୍ତି, ଦିଲ୍ଲୀର ଝିଅ। ଜୟା ଭରଦ୍ୱାଜ, ଯିଏକି ବିଗ୍ ବସ୍ ଫ୍ୟାନ୍ ସିଦ୍ଧାର୍ଥ ଭରଦ୍ୱାଜଙ୍କ ଭଉଣୀ, ସେ ଦିଲ୍ଲୀର ଏକ ଫାର୍ମରେ କାମ କରନ୍ତି। ତେବେ ସୋସିଆଲ୍ ମିଡ଼ିଆରେ ଏହାର ଭିଡ଼ିଓ ଖୁବ୍ ଭାଇରାଲ୍ ହେଉଛି ଏବଂ ଲୋକମାନେ ନିଶ୍ଚୟ ଏହାକୁ ଭଲ ପାଇବା ଦେଉଛନ୍ତି। ତେବେ ଏହି ମ୍ୟାଚ୍ ସିଏସ୍କେ ହାରିବା ପରେ ମଧ୍ୟ ଡ୍ରେସିଂ ରୁମ୍ରେ ଏହି ଦୁଇଜଣ କପଲ୍ଙ୍କର ସ୍ପେଶିଆଲ୍ ମୋମେଣ୍ଟକୁ ସେଲିବ୍ରେଟ୍ କରାଗଲା, ଯାହାର କି ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଆହୁରି ଭାଇରାଲ୍ ହେଉଛି। ତେବେ ଆପଣଙ୍କୁ କ୍ରିକେଟର ଏହି ସ୍ପେଶିଆଲ୍ ମୋମେଣ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।